सर देखाउँछु ना आस्तुले सर चलन्छु सर आमा जने फार्मर अछन्छ सर म आखु देथिली एग्री ग्रानुअल्स एग्री एटिट्यूड देथिली तांकर बिलर पकेवा पई आ तांकर बिलर सर कंडीशनटा कोन छ सर म तो एड्रेस तांकर डिटेल्स जे बुझिनबा सर म ना कोन आ कोगा आ कोन कोन यूज करथ सर आ पिलर केते मध्ये आसे यूज करथ सर आपना ना कोन सर बना छ बिचितनर खटुआ बिचितनर त खटुआ सर जरिया बडा कचरा पडिया आज्ञा सर कोन कोन सर व्यवहार करथले ମୁଁ ପ୍ରଥମେ ପକାଉଥିଲି ଡି ଏ ପି ୟୁରିଆ ଗୁମର ସବୁ ପକାଇ ଦେଖିଲି ଧାନ ପିଲର ମାନେ ଭଲ ଦେଲାନି ଏଥରକ ଆମର ଜୈବିକ ସାର ପକାଇଛି ଦଶ ପାଞ୍ଚ କିଲୋ ଆଣି ପକାଇଛି ଦେଖିଛି ମାଣେ ଖଣ୍ଡ ବିଲ କରିଛି ଆଉ ତାକୁ ବେଶୀ ନୁହଁ କିଲେ ଗୁମର ଦେଇଛି ଆଉ ୟୁରିଆ ମଧ୍ୟ ଅଧ କିଲେ ଦେଇଛି ଆଉ ଇଏ ଯେଉଁ ଜୈବିକ ସାର ପାଞ୍ଚ କିଲୋ ଦେଇ କରିଛି ତେଣୁ ଧାନଟା ପରିସ୍ଥିତି ଦେଖିଲି ଭଲ ପିଲର ବି କାଢ଼ିଛି ମୁଁ ପିଲର ବି ଦେଖୁଥିଲି ଚବିଶ ପଚିଶ ସାର ତିରିଶ ପନ୍ଦର ବି ଦେଇଛି ସାର ଟିକେ ଗଣନ୍ତୁ ପିଲର ସାର ଗଣଉଛୁ ସାର ପୋକ ଖାଇଦେଲେ ତ ସେ ନେଇ ଯାଉନଥିଲା ଏ ଚାରି ଦିନ ଔଷଧ ପକେଇ ଦେଇଥିବା ଦେଖିଲାକୁ ସାର୍ ବାଇଶଟା ସାର୍ କୋଡ଼ିଏଟା ବାଇଶଟା ସାର୍ ଫେର୍ ବି ତାର ପିଲର ଆସିବା ପିଲର ଆସିଲେ ତ ନେକ୍ସଟ ଆମେ ସାର୍ ଜାଣିବା ଅଲଗା କିଅରି ଗଲେ ସାର୍ ଆମେ ଜାଣିବା ନେକ୍ସଟ କିଅରି ସାର୍ କ'ଣ ଅଛି ଚାଲୁ ସାର୍ ଅଲଗା କିଅରି ସାର୍ ଆମେ ଯିବା ଟିକେ ସାର୍ ଆସନ୍ତୁ ଅଲଗା କିଅରି ସାର୍ ଟିକେ ନେକ୍ସଟ କିଅରି ଆମେ ସାର୍ ଯିବା ଚାଲୁ ସାର୍ ସାର ହେଲାନି ଆଜ୍ଞା ଆମର ଅଧିକା ଜମି ହେଲା ସାର କ'ଣ ଦୁଇ ପ୍ରକାର ହେଇଥିଲେ ବଢ଼ିଆ କାମ କରିଥାନ୍ତା ଦୁଇ ପ୍ରକାର ହେଇଥିଲେ କାମଟା ବଢ଼ିଆ କରିଥାନ୍ତା ଏଇଟା ସାର୍ ଗଣନ୍ତୁ ଏ ପିଲରଟା ସାର୍ ଗଲେ ଏ ପିଲରଟା ଗଣନ୍ତୁ କେତେ ପିଲର ଆସୁଛି ସାର୍ ସାର୍ ଆପଣ ସେ ପିଲରଟା ଗଣନ୍ତୁ ସାର୍ କେତେ ଆସୁଛି ଏଇ ଆପଣଙ୍କ ଗୋଡ଼ ପାଖରେ ସାର୍ ବତିଶଟା ପିଲର ଆସିଛି ସାର୍ ସାର୍ ଗଣୁଛନ୍ତି ଦେଖିବା ସାର୍ କେତେ ଆସୁଛି ପିଲର ସାର୍ ପ୍ରଥମ କିଅରେ ସାର୍ ଆସିଥିଲା ତାଙ୍କର ବାଇଶଟା ସାର୍ ଏଥର ଆସିଛି ସାର୍ ବତିଶଟା ପିଲର ସାର୍ ସାର୍ ଗଣୁଛନ୍ତି ସାର୍ ଜାଣିବା କେତେ ସାର୍ ପିଲର ଏଥର ଆସୁଛି
ମୁଁ ତ ସାର୍ ଦୁଇ ଦୁଇଟା ଦେଇଥିଲି, ଦୁଇଟା ତିନିଟା ଦେଇ ଦେଇଥିଲି, ମୁଁ ଚବିଶଟା ପଚିଶଟା ହେଇଛି, ମୋ ବିହନଟା ଥିଲା ଇଏ ଆମର କେତେ ଆସେ ସାର୍, ବୟାଳିଶଟା ପିଲର, ବୟାଳିଶଟା ପିଲର ଆସେ ସାର୍। ଦେଖନ୍ତୁ ସାର୍, ଚାଳିଶଟା, ବୟାଳିଶଟା, ଅଠତିରିଶଟା, ଛତିଶଟା ସାର୍ ପିଲର ସାର୍ ଆସିଛି ସାର୍। ଥ୍ୟାଙ୍କ ୟୁ ସାର୍।